କେତେ ପ୍ରେଜର ଚାଷୀ କେତେ ସାକ୍ଷୀ ଚାର୍ଜସିଟ୍ରେ କାହାକୁ ଆକ୍ୟୁ ମାନେ ମାନେ ଅଜା ନାଁରେ ଚାର୍ଜସିଟ୍ ଦିଆହେଇଛି ଏବଂ କାହିଁକି ଆପଣ ଭାବିଲେ ଯେ ତାଙ୍କ ନାଁରେ ହିଁ ସିଏ ହିଁ ଏକମାତ୍ର ଯାହା ବିରୁଦ୍ଧରେ ଆପଣ ଚାର୍ଜସିଟ୍ ଦେବେ ଦେଲେ ପାର୍ଲାଖେମୁଣ୍ଡିର ସୌମ୍ୟରଞ୍ଜନଙ୍କର ଯେଉଁ ମୃତ୍ୟୁ ମାମଲା ସେଥିରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଶେଷ କରି ଗତକାଲି ପାର୍ଲାଖେମୁଣ୍ଡି କୋର୍ଟରେ ଚାର୍ଜସିଟ୍ ଦାଖଲ କରିସାରିଛି। ଏହି କେସ୍ରେ ଆଇପିସିର ଦଫା 285 ଏବଂ 304A ଏଇ ଦୁଇଟା ଦଫାରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ଯେହେତୁ ଏଇଟା 7 ବର୍ଷରୁ କମ୍ ସଜା ତେଣୁ ଏହି କ୍ଷେତ୍ରରେ ତାଙ୍କୁ CRPC 41 ଧାରା ଅନୁସାରେ ନୋଟିସ୍ ମଧ୍ୟ ସର୍ଭ କରାସରିଛି। ଆଉ 304A ହେଉଛି କଜିଂ ଡେଥ୍ ଅଫ୍ ହର୍ ହଜବ୍ୟାଣ୍ଡ ବାଇ ହର୍ ନେଗ୍ଲିଜେଣ୍ଟ ଆକ୍ଟ ଅବ୍ଲିକ୍ ଓମିସନ୍। ସେଭଳି ଯେଉଁ 285 ଦଫା ସେଇଟା ହେଉଛି ନେଗ୍ଲିଜେଣ୍ଟ କଣ୍ଡକ୍ଟ ୱିଥ୍ ରେସ୍ପେକ୍ଟ ଟୁ ଫାୟାର୍ ହ୍ୱିଚ୍ ଏଣ୍ଡେଞ୍ଜର୍ଡ ଲାଇଫ୍ ଅଫ୍ ହର୍ ହଜବ୍ୟାଣ୍ଡ। ତେଣୁ ଆମର ଏଥିରେ ବିଭିନ୍ନ ଜିନିଷ ପ୍ରମାଣ କରିବା ପାଇଁ 81 ଜଣ ସାକ୍ଷୀ ଏହି କେସ୍ରେ ମଧ୍ୟ ରହିଛନ୍ତି କୋର୍ଟରେ ଯେଉଁମାନେ ଯେଉଁ ଏକ୍ଜାମିନ୍ ହେବେ। ଆଉ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଆମର ତଦନ୍ତ କାର୍ଯ୍ୟ ଶେଷ କରିଛୁ। ଆମର ଯେହେତୁ ଆମେ ଚାର୍ଜସିଟ୍ ଦେଇସାରିଛୁ ପରବର୍ତ୍ତୀ ଷ୍ଟେପ୍ କୋର୍ଟରେ ହେବ, ସେଟା ହେଉଛି କୋର୍ଟ ପ୍ରୋସେସ୍, କୋର୍ଟରେ ଏଇଟା ଚାର୍ଜ ଫ୍ରେମ୍ କରାଯିବ। ଗୋଟେ ଦଫାରେ ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଏଷ୍ଟାବ୍ଲିଶ ହେଲେ ଆକ୍ୟୁଜ୍ ହେଲେ ଯାଇକି ଚାର୍ଜସିଟ୍ ଦିଆଯାଏ। ଦୁଇଟା କହିଲି ପରା 285 ଆଉ 304A ଏବଂ ସେଟା ମଧ୍ୟ ଆପଣଙ୍କୁ ବିସ୍ତୃତ ଭାବରେ କହିଦେଲି ତାର କଣ ଆମେ ଯେତିକି ତଦନ୍ତରୁ ଯେତିକି ପାଇଲୁ ସେତିକି ଲଗେଇଲି। ତା ଭିତରକୁ ଏତେ ମୁଁ ଯିବି, କାହିଁକି ଚେଷ୍ଟା କଲେ ନାହିଁ ଏତେ ତା ଭିତରକୁ ଆମେ ଯିବୁନି। ଆମେ ଯାହା ଏଭିଡେନ୍ସ ଅନୁସାରେ ଏଇ ଦୁଇଟା ପାଇଛୁ। ତା ଉପରେ ମୁଁ ଏବେ ଆଉ ମୁଁ ଅଲରେଡି ଯାହା ଆମେ କରିବା କଥା କହିସାରିଛୁ, ଅଧିକ ଆଉ କହିବା। ଏଇ ଘଟଣାକୁ ନେଇ ତାଙ୍କ ପରିବାର ଲୋକ ବି ଗୋଟେ ସିବିଆଇ ଇନକ୍ୱାରୀ ପାଇଁ ବି ଚାହୁଁଛନ୍ତି, ଆପଣଙ୍କର କ'ଣ? ସେଟା ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ଅଛି, ମାନ୍ୟବର ଯେଉଁ ହାଇକୋର୍ଟ ଯାହା ଅର୍ଡର ଦେବେ ଆମେ ମାନିବୁ। ବିଭିନ୍ନ ପ୍ରକାର ମିଳୁଛି, ଡକ୍ଟରଙ୍କର ରିପୋର୍ଟ ମଧ୍ୟ ରହିଛି। ଦୁଇ ଥର ପୋଷ୍ଟମର୍ଟମ ହୁଏନି, ଥରଟେ ହିଁ ହୁଏ। ସେଟା ଯୋଉ ତାଙ୍କ ବ୍ଲଡ଼ରେ ଅନ୍ୟ କ'ଣ କିଛି ଜିନିଷ ଅଛି କି ନାହିଁ ଜାଣିବା ପାଇଁ, ସେଥିରୁ କିଛି ବାହାରି ନଥିଲା? ନାଇଁ, ବ୍ଲଡ଼ରେ କିଛି ନାହିଁ।